ବିଶେଷ ସୂଚନା, ଏହି ଭିଡ଼ିଓରେ କୁହାଯାଇଥିବା ସମସ୍ତ କଥା କେବଳ ମନୋରଞ୍ଜନ, ଖୁସି ପାଇଁ ଉଦ୍ଦିଷ୍ଟ। କୌଣସି ବ୍ୟକ୍ତି ଧର୍ମ, ସମ୍ପ୍ରଦାୟ, ଜାତି କଥା କିମ୍ବା ବ୍ୟକ୍ତିଗତ ଭାବନାକୁ ଆଘାତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଭିଡ଼ିଓରେ ଥିବା ସମସ୍ତ ଘଟଣା, କଥାବାର୍ତ୍ତା, ମଜା ଦୟାକରି ସେଇ ମନୋରଞ୍ଜନ ନିଅନ୍ତୁ ଏବଂ ହସନ୍ତୁ, ମଜା ନିଅନ୍ତୁ ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର। କାଇଁ, ଆଜି କ'ଣ କେହି ଦେଖା ଯାଉନାହାନ୍ତି? ଲାଇଟ୍ ଅନ୍ କର ରେ କାର। ନମସ୍କାର। ଆଜି ମୁଁ ଗୋଟେ ଏମିତି ରିଲେସନସିପ୍ ବିଷୟରେ କହିବି ଭାଇ, ସେଠି ଲଭ୍ ଅଛି, କେୟାର ବି ଅଛି, କିନ୍ତୁ ଶାନ୍ତି ନାହିଁ। ଶାନ୍ତି ମାନେ ତମ ମାଣ୍ଡୁ ଭାବିବନି ରେ। ସେ ରିଲେସନସିପ୍ଟା କ'ଣ ଭାବ? ସ୍ୱାମୀ ସ୍ତ୍ରୀ? ଆରେ, ସେ ରିଲେସନସିପ୍ଟା ହେଉଛି ଭାଇ ଆଉ ଭଉଣୀ। ଭଉଣୀ ମାନେ ଭାଇର ପିଲା ବେଳଠୁ ସବୁଠୁ ଏକ୍ସପେନ୍ସିଭ୍ ଶତ୍ରୁ। ତମେ ଯାହା କୁହ, ଭଉଣୀ ମାନେ ଯେତେ ଶତ୍ରୁ ହେଇଥାନ୍ତୁ ନା କାହିଁ ଭାଇ, ରାକ୍ଷୀ ଦିନ ତାଙ୍କ ଭଲ ପାଇବା, ତାଙ୍କ ଭକ୍ତି, ଓହ, ସବୁ ଦେଖିଦବ ପୁରା। ସେ ପୁରା କ'ଣ କହିବି, ଟୋଟାଲ ରାକ୍ଷସୀରୁ ସେ ଦେବୀ ପାଲଟି ଯାଆନ୍ତି, ସତ ନା ନାଇଁ? ନର୍ମାଲ ଦିନରେ ଆମ ଭଉଣୀମାନଙ୍କୁ ଟିକେ ଦେଖିବ। ମୋ ଫୋନ୍ କାହିଁକି ଧରିଲୁ? ମୋ ଚାର୍ଜର କାହିଁକି ନେଲୁ ବେ? ମୋ ରୁମ୍କୁ କ'ଣ ପାଇଁ ଆସୁଛୁ ବେ? କୁକୁର, ମାଙ୍କଡ଼, ଏତନା। ଆଉ ରାକ୍ଷୀ ବାନ୍ଧିବା ଦିନ ଦେଖିବ ଲୋ ବାବା, ଭାଇ ଆବେ ରାକ୍ଷୀ ବାନ୍ଧିବି, ତୁ ମୋତେ ସବୁଦିନ ରକ୍ଷା କରିବୁ। ଭାଇ ଯେତେବେଳେ ପଚାରେ କ'ଣ ହେଲା, ସେତେବେଳେ ସୁପର୍ଣ୍ଣେଖା କ'ଣ କହେ ଜାଣିଛ? ତୁ ପା ମୋର ଏକା ଗୋଟେ ମାତ୍ର ଭାଇ। ସେଠି ଭାଇ ବୁଝିନି ଆଜି ତା ବ୍ୟାଙ୍କ ଆକାଉଣ୍ଟର ଫାଇନାଲି ଶ୍ରାଦ୍ଧ ବାର୍ଷିକ। ଆଉ ସତ ନା ନାହିଁ? ରାକ୍ଷୀର ଅସଲି ଅର୍ଥ କ'ଣ ମୋ ପାଇଁ ବା ଭାଇମାନଙ୍କ ପାଇଁ? ରାକ୍ଷୀର ଅର୍ଥ କ'ଣ? ଭଉଣୀ ଆସିବ, ରାକ୍ଷୀ ବାନ୍ଧିବ ଆଉ କହିବ, ଭାଇ ବେ, ତୁ ମୋର ଛାଇ, ତୁ ମୋର ସବୁବେଳେ ମୋତେ ରକ୍ଷା କରିବୁ, ମୋତେ ସବୁବେଳେ ସାହାଯ୍ୟ କରିବୁ। କିନ୍ତୁ ଭାଇ, ଆକ୍ଚୁଆଲି ବଡ଼ ହେଲା ପରେ ମୁଁ ବୁଝିଲି ରାକ୍ଷୀର ଅର୍ଥ କ'ଣ। ରାକ୍ଷୀ ଦିନ ଜାଣିଥାଅ ଭଉଣୀ କ'ଣ କହିବ, ଭାଇ, ଏବେ ତୋର ୟୁପିଆଇ ପିନ୍ ଆଉ ଏଟିଏମ୍ କାର୍ଡ଼ ପାସୱାର୍ଡ଼ ସବୁ ହେଉଛି ମୋର। ହେଉଛି ଅସଲି ରାକ୍ଷୀର। ଗିଫ୍ଟ ପାଇଁ ଭଉଣୀମାନେ କେମିତି ନାଟକ କରନ୍ତି ଶୁଣ। ଯାହା କୁହ, ଭଉଣୀ ଫାଷ୍ଟ ଆସିବ, ରାକ୍ଷୀ ବାନ୍ଧିଦେବ, ତାପରେ କହିବ, ଭାଇ, ତୁ ବାସ୍ ଖୁସିରେ ରହ, ଭଲରେ ରହ, ମୋର ଏଇଆ ଆଶା, ମୁଁ ଆଉ ତୋତେ କିଛି କହିବିନି, ମୋର ଏଇଆ କାମନା। ସେତେବେଳେ ଭାଇମାନେ ଭାବନ୍ତି, ଏଇ ହଠାତ୍ ଚଣ୍ଡାଶୋକରୁ ଧର୍ମାଶୋକ କେମିତି ପାଲଟିଗଲା? ଠିକ୍ 5 ମିନିଟ୍ ଯାଇନଥିବ, ଭାଇ ଧୀରେ ଧୀରେ କହିବ, ମୋର ଏଇ ଜିନିଷଟା ଦରକାର ଥିଲା, ହେଲେ ବହୁତ ପସନ୍ଦ, କିଏ ଦବ? ଘରର ଝିଅ, ମୋତେ କିଏ ଦବ? ମାନେ ଭାଇ ଇମୋସନାଲି ଆକ୍ଟିଂ। ଯେତେବେଳେ ଭାଇମାନେ ପଚାରି ଦିଅନ୍ତି, ତୁ କହ କ'ଣ ଦରକାର, ମୁଁ ତୋତେ ଆଣି ଦେବି, ये फंस गया। ଜାଣ ଫାଇନାଲି ଶିକାର ଫସିଲା। ଆଉ ଶିକାର ଫସିଲା ତ ଏଇଟା ପା ଏଇ। ଭାଇ କହିବ, ତା ପ୍ରାଇସଟା କହ। ମାତ୍ର 7,000। ଆଉ ସେତେବେଳେ ଗୋଟିଏ ବାଟ, ଆଉ ଆଇଦର ୟୁପିଆଇ କର, ନହେଲେ ଘର ଛାଡ଼। ଆଉ ଭାଇ, ଏଇଟା ହେଉଛି ସତ କଥା। ଭଉଣୀ ଘରେ ତ ମାରପିଟ କରିବ, ଘରେ ତ ଗାଳି ଦେବ, କିନ୍ତୁ ଭାଇ ବାହାରେ ଯଦି ତା ଭାଇକି କେହି କିଛି କହିଦେଲେ, ସିଏ ପୁରା ଚଣ୍ଡୀ ରୂପ ଧାରଣ କରିବ। ଭାଇ, ସତ କଥା। ବାହାର ଲୋକଙ୍କୁ ସେ ଛାଡ଼ିବନି। ବାହାର ଲୋକଙ୍କ ଆଗରେ ତା ଭାଇ ଯେମିତି ବେଜିତ ହବ, ତାଙ୍କୁ ଗାଳି ଦେବ, ପରେ ଘରେ ଆସିକି ସେ ମାରିବ, ସେଟା ଅଲଗା କଥା। ତେଣୁ ଏଇ ରାକ୍ଷୀରେ ସବୁ ଭାଇମାନଙ୍କୁ ମୋର ଗୋଟେ ଅନୁରୋଧ, ଭାଇ, ଭଉଣୀମାନେ ଯଦି କହୁଛନ୍ତି ମୋର କିଛି ଗିଫ୍ଟ ଦରକାର ନାହିଁ, କିଛି ପଇସା ଦରକାର ନାହିଁ, ଭାଇ ଟୋଟାଲ ବିଶ୍ୱାସ କର ନାହିଁ। ଆଉ ସବୁ ଭଉଣୀମାନଙ୍କୁ ଏଟା ବି ଅନୁରୋଧ, କେଉଁ ଭାଇମାନଙ୍କୁ ବେଶୀ ପଇସା ମାଗନ୍ତୁନି, କାରଣ ଭାଇର ପଇସା ଆସୁ ଆସୁ ତମେ ପୁରା ଝାମ୍ପି ନେଉଛ। ଶେଷରେ ଏତିକି କହିବି, ଭାଇ ଭଉଣୀର ସମ୍ପର୍କ ଅଲଗା ପ୍ରକାର। ଝଗଡ଼ା, ଗାଳି, ମାରପିଟି ସବୁ ତ ଥାଏ, କିନ୍ତୁ ତା ଭିତରେ ଭଲ ପାଇବା ବି ବେଶୀ ଥାଏ। ସେଥିପାଇଁ ଯାହାର ଭଉଣୀ ନାହିଁ ଓ ଯେଉଁମାନଙ୍କର ଭାଇ ନାହିଁ, ସମସ୍ତଙ୍କୁ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। ଇରେ ହେଇରେ, ମୋ ସୁପର୍ଣ୍ଣେଖାର ପୁଣି କଲ୍ ଆସିଗଲାଣି। ମୁଁ ଚାଲିଲି, ବାଏ ବାଏ।